ନମସ୍କାର। ଅକ୍ଟୋବର 15 ଦିନ ବନ୍ଦ ରହିବ ବ୍ୟାଙ୍କ। ଅକ୍ଟୋବରରେ ଯଦି ଆପଣଙ୍କର ବ୍ୟାଙ୍କିଂ ସମ୍ବନ୍ଧୀୟ କୌଣସି କାର୍ଯ୍ୟ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ବାସ୍ତବରେ ପର୍ବ ଏବଂ ଛୁଟି ଦିନ ଯୋଗୁଁ ବ୍ୟାଙ୍କ ଗୁଡ଼ିକ ଅକ୍ଟୋବରରେ କିଛି ଦିନ ପାଇଁ ବନ୍ଦ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆସନ୍ତା ମାସ ଅର୍ଥାତ୍ ଅକ୍ଟୋବର 2024 ପାଇଁ ବ୍ୟାଙ୍କ ଛୁଟି ତାଲିକା ପ୍ରକାଶ କରିଛି। ଏହିପରି ପରିସ୍ଥିତିରେ ଅକ୍ଟୋବର ପାଇଁ ଥିବା କାମ ପାଇଁ ଆପଣ ଶାଖାକୁ ଯିବା ପୂର୍ବରୁ ବ୍ୟାଙ୍କ ଛୁଟି ତାଲିକା ଯାଞ୍ଚ କରି ନିଅନ୍ତୁ। ଏହି ତାଲିକା ଅନୁଯାୟୀ ଅକ୍ଟୋବରରେ ବ୍ୟାଙ୍କ ଗୁଡ଼ିକ ମୋଟ 15 ଦିନ ବନ୍ଦ ରହିବ। ନମ୍ବର 2, ନେପାଳରେ ଭୟଙ୍କର ବନ୍ୟା, ମୃତ୍ୟୁ ସଂଖ୍ୟା 170କୁ ବୃଦ୍ଧି। ନେପାଳରେ ଭୀଷଣ ବର୍ଷା ଯୋଗୁଁ ବନ୍ୟା ଓ ଭୂସ୍ଖଳନ ପରିସ୍ଥିତି ସୃଷ୍ଟି ହୋଇଛି। ଯାହା ଖବର ମିଳିଛି, ବନ୍ୟା ଓ ଭୂସ୍ଖଳନ ମୃତ୍ୟୁ ସଂଖ୍ୟା 170କୁ ବୃଦ୍ଧି ପାଇଛି। ଏବେ ବି ନିଖୋଜ ଅଛନ୍ତି 42 ଜଣ। 3 ଦିନ ପାଇଁ ସବୁ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କଲା ପ୍ରଶାସନ। ବନ୍ୟା ଏବଂ ଭୂସ୍ଖଳନରେ 322 ଘର ଓ 16 ବ୍ରିଜ ଭାଙ୍ଗିଛି। ଅଧିକାରୀମାନେ ସୂଚନା ଦେଇଛନ୍ତି ଯେ ଶୁକ୍ରବାର ଠାରୁ ନେପାଳରେ ପୂର୍ବ ଏବଂ ମଧ୍ୟଭାଗର ଅନେକ ଅଂଶ ଜଳମଗ୍ନ ହୋଇପଡ଼ିଛି। ପ୍ରବଳ ବର୍ଷା ଯୋଗୁଁ ଦେଶର ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ଦେଖାଦେଇଛି। 56ଟି ଜିଲ୍ଲାରେ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 3, ଦାଦା ସାହେବ ଫାଲକେ ଆୱାର୍ଡ। ମିଥୁନ ଚକ୍ରବର୍ତ୍ତୀଙ୍କୁ ମିଳିବ ଦାଦା ସାହେବ ଫାଲକେ ସମ୍ମାନ। ବଲିଉଡର ଭେଟେରାନ ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କୁ ଚଳିତ ବର୍ଷ ଦାଦା ସାହେବ ଫାଲକେ ପୁରସ୍କାର ସମ୍ମାନିତ କରାଯିବ। ସୋମବାର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହା ଘୋଷଣା କରିଛନ୍ତି। 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ବିତରଣ ଉତ୍ସବରେ ମିଥୁନଙ୍କୁ ଏହି ପୁରସ୍କାର ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ଏହି ବର୍ଷ ଜାତୀୟ ପୁରସ୍କାର 8 ଅକ୍ଟୋବରରେ ଆୟୋଜିତ ହେବ। ନମ୍ବର 4, ଆସିଲା ଖୁସି ଖବର। ଏହି ଦିନ ଆସିବ ପିଏମ ଟଙ୍କା। ଲିଷ୍ଟ ଦେଖି ଜାଣିନିଅନ୍ତୁ ଆପଣ ଲାଭ ପାଇବେ କି ନାହିଁ। ପ୍ରଧାନମନ୍ତ୍ରୀ ମୋଦି ବନାରସ ଗସ୍ତ ସମୟରେ କିଛି ମିନିଟ ପ୍ରଧାନମନ୍ତ୍ରୀ କିଷାନ ନିଧିର 17ତମ କିସ୍ତି ମୁକ୍ତ କରିଥିଲେ, ଯାହାର ଲାଭ ଦେଶର 9.26 କୋଟି ଚାଷୀଙ୍କୁ ଦିଆଯାଇଥିଲା। ଏହିଭଳି ପରିସ୍ଥିତିରେ ଚାଷୀମାନେ 18ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। କୃଷକ ଭାଇମାନେ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 18ତମ କିସ୍ତି ପାଇଁ ଉତ୍ସାହିତ ସହିତ ଅପେକ୍ଷା କରିଛନ୍ତି। ଆପଣଙ୍କୁ କହିବାକୁ ଗଲେ ସରକାର ହିତାଧିକାରୀଙ୍କ ତାଲିକା ପ୍ରକାଶ କରିଛନ୍ତି। ଖୁବ୍ ଶୀଘ୍ର 2000 ଟଙ୍କାର 18ତମ କିସ୍ତି ମଧ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଜମା ହେବ। ଏହି କିସ୍ତି ନିଜ ଅକ୍ଟୋବର ପ୍ରଥମ ସପ୍ତାହରେ ପହଞ୍ଚିବ ବୋଲି ଆଶା କରାଯାଇଛି। ଯଦି ଗଣମାଧ୍ୟମରେ ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଏହି ଟଙ୍କା ଅକ୍ଟୋବର 5 ତାରିଖରେ ପ୍ରକାଶ ପାଇବ।